ଭୁବନେଶ୍ୱର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 6ରୁ ଆମ ଝିଅ ସ୍ୱିଟି ଗାୟବ। କିଏ ତାକୁ ଗାୟବ କରିଥିବା ଆମେ ସନ୍ଦେହ କରୁଛୁ। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସ୍ୱିଟି ତା ମାଙ୍କ ସହ କଥା ହୋଇଥିଲା। ତାପରେ ମୋବାଇଲ ସ୍ୱିଚ୍ ଅଫ୍। କଲେଜର ପ୍ରିନ୍ସିପାଲଙ୍କୁ ପଚାରିଲେ କହୁଛନ୍ତି ଆପଣଙ୍କ ଝିଅ ଆସିନି, ଆମେ କରିବୁ କ'ଣ। ପଶ୍ଚିମବଙ୍ଗ 24 ପ୍ରଗଣାର ଝିଅ ସ୍ୱିଟି ରାୟ ଭୁବନେଶ୍ୱର ରେଳ ଷ୍ଟେସନର କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ବୁଧବାର ସକାଳୁ ସେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 6ରେ ଓହ୍ଲାଇଥିଲେ, ମାଙ୍କ ସହ କଥା ବି ହୋଇଥିଲେ। ତା ପରଠୁ ସ୍ୱିଟିଙ୍କ ମୋବାଇଲ ବନ୍ଦ ରହିଛି। ସ୍ୱିଟି ବୁଧବାର ଜନଶତାବ୍ଦୀରେ ଭୁବନେଶ୍ୱର ଆସିଥିଲେ। ସ୍ୱିଟି ଉତ୍କଳ ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜର ତୃତୀୟ ବର୍ଷର ଛାତ୍ରୀ। ସ୍ୱିଟିଙ୍କ ବାପା ବିଜୟ କୁମାର ରାୟ ତ୍ରିପୁରାରେ ବିଏସ୍ଏଫ୍ରେ କାମ କରନ୍ତି। ତେବେ କାହିଁକି ସ୍ୱିଟି ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି? ତାଙ୍କ ବାପାଙ୍କ ସାଙ୍ଗ ସୁରେଶ ପଣ୍ଡା ଜିଆର୍ପି ଥାନାରେ ମାମଲା ରୁଜୁ କରିଛନ୍ତି। ମୋର ସନ୍ଦେହ ହେଉଛି କୌଣସି ଲୋକ ତାଙ୍କୁ ନିଶାଗ୍ରସ୍ତ ଦେଇ ୟା କୌଣସି ଲୋକ ତାଙ୍କୁ ଉଠେଇ ନେଇଯିବାର ଆମେ ଅନୁମାନ କରୁଛୁ। ହଁ, ମୋବାଇଲ ବର୍ତ୍ତମାନ ସ୍ୱିଚ୍ ଅଫ୍ ଦେଖାଉଛି, ଆମର ଏଇ ମାଷ୍ଟର କ୍ୟାଣ୍ଟିନ୍ ଉପରେ ଦେଖାଉଛି ନା। ସେ ଝିଅ ଯେତେବେଳେ ଆମର ପ୍ଲାଟଫର୍ମ ନମ୍ବର 6ରେ ଓହ୍ଲାଇଲେ, ସେତେବେଳେ ତାଙ୍କ ମାଆଙ୍କୁ ସେ ଫୋନ୍ କରି କହିଲେ ଯେ ମାଆ, ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଷ୍ଟେସନ ଓହ୍ଲାଇ ପାଇଲି, ବର୍ତ୍ତମାନ ମୋ ଜାଗାକୁ ମୁଁ ଯାଉଛି। କିନ୍ତୁ ସେ ବର୍ତ୍ତମାନ ସେ ଯାଇନାହାନ୍ତି। ହଁ, ଯଦି ମୋବାଇଲଟା ବି ଚୋରି ହୋଇଯାଇଥିବ, ସେ ଯେକୌଣସି ପିଲାଠୁ ସେ ଆଣିକି ତାଙ୍କ ମାଆ ପାଖକୁ ସେ କଲ୍ କରିପାରିଥାନ୍ତେ, କିନ୍ତୁ ସେ କୌଣସି ପ୍ରକାରରେ ସେ ତା ମୋବାଇଲ ଚୋରି ହେଇନି, ତାଙ୍କୁ କିଏ ଗାୟବ କରିଦେଇଛି ବୋଲି ଆମର ଅନୁମାନ। ତେବେ କଲେଜର ପ୍ରିନ୍ସିପାଲଙ୍କୁ ଗୁରୁବାର ସକାଳୁ ଫୋନ୍ କରିଥିଲେ ସୁରେଶ, କିନ୍ତୁ ଝିଅ କଲେଜରେ ପହଞ୍ଚି ନଥିବା କଥା ପ୍ରିନ୍ସିପାଲ କହିଥିଲେ। ଏଥିରେ କଲେଜ କିଛି କରିପାରିବ ନାହିଁ ବୋଲି ମଧ୍ୟ ପ୍ରିନ୍ସିପାଲ ରୋକଠୋକ୍ ଜଣାଇ ଦେଇଥିଲେ। ଆମ ପାଖରୁ ଗୋଟେ ଅଭିଯୋଗ ରିସିଭ୍ ହୋଇଛି ଗତକାଲିର କଥା, ସେଟା ସେ ଜନଶତାବ୍ଦୀରେ ହାଓଡ଼ାରୁ ଫେରିଛନ୍ତି, ଭୁବନେଶ୍ୱରରେ ଓହ୍ଲାଇକି ତାଙ୍କର ମାଆଙ୍କୁ ଫୋନ୍ କରି କହିଛନ୍ତି ଯେ ଭୁବନେଶ୍ୱରରେ ପହଞ୍ଚିଯିବେନି, କିନ୍ତୁ ତାପରେ ତାଙ୍କର ମୋବାଇଲ ସ୍ୱିଚ୍ ଅଫ୍। ସିଏ ତାଙ୍କର ସ୍କୁଲରେ ପହଞ୍ଚି କଲେଜରେ ପହଞ୍ଚି ନାହାନ୍ତି କି ତାଙ୍କ ଯେଉଁ ରିଲେଟିଭ୍ସ ଅଛନ୍ତି କାହା ପାଖରେ କିଛି ଖବର ନାହିଁ। ତ ରିପୋର୍ଟ ପାଇବା ପରେ ଆମେ ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ ଆରମ୍ଭ କରୁଛୁ। ସିସିଟିଭିରୁ ଆମେ ଯାଞ୍ଚ କରୁଛୁ ସେ ଆସିକି ପହଞ୍ଚିଛନ୍ତି ନା ନାହିଁ, ଯଦି ପହଞ୍ଚିଛନ୍ତି କେଉଁ ପଟେ କୁଆଡ଼େ ଯାଇଛନ୍ତି। ଆମର ବର୍ତ୍ତମାନ ଏଇଠୁ ଆରମ୍ଭ ହେଉଛି, ଆମର ବିଶେଷ କିଛି ଇନ୍ଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିନି। ଟିଡିଆର୍ ମଧ୍ୟ ନେବୁ, ଲାଷ୍ଟ ଲୋକେସନ୍ ମଧ୍ୟ ନେବୁ। ମୋବାଇଲ ବର୍ତ୍ତମାନ ସ୍ୱିଚ୍ ଅଫ୍ ଅଛି, ବର୍ତ୍ତମାନ ସ୍ୱିଚ୍ ଅନ୍ ହେଇନି। ଆମେ ମୋବାଇଲ ସିଡିଆର୍ ମଧ୍ୟ ଯାଞ୍ଚ କରିବୁ, କାହା ସାଙ୍ଗରେ ସେ କଥା ହେଇଛନ୍ତି, ତାଙ୍କର ଲୋକେସନ୍ କ'ଣ, କେଉଁଠି ସ୍ୱିଚ୍ ଅଫ୍ ଅଛି, ସେ ଡିଟେଲ୍ସ ମଧ୍ୟ ବାହାର କରିବୁ। ଏଇଠି ପ୍ରଶ୍ନ, ସ୍ୱିଟି ରାୟ କଲେ କୁଆଡ଼େ, କାହିଁକି ସେ ଗାୟବ ହୋଇଗଲେ ପ୍ଲାଟଫର୍ମରୁ? କିଏ ତାଙ୍କୁ ଅପହରଣ କରିଛି ନା ନିଜେ କାହା ସହ ଯାଇଛନ୍ତି? ତାଙ୍କ ମୋବାଇଲ କାହିଁକି ସ୍ୱିଚ୍ ଅଫ୍ ଅଛି? ଏସବୁ ତଥ୍ୟ ଜିଆର୍ପି ପୋଲିସରେ ତଦନ୍ତ କଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।